ମନୋବିଜ୍ଞାନ କହେ ଯେ ଯଦି ତୁମେ ଶାରୀରିକ ସମ୍ପର୍କ ସମୟରେ ଜଣେ ମହିଳାଙ୍କ ସ୍ତନକୁ ଜୋରରେ କଠିନ ଭାବରେ ଦବାଅ, ତାହେଲେ ତାଙ୍କ ସ୍ତନ ଅତି ଶୀଘ୍ର ଢିଲା ଏବଂ ଖରାପ ହୋଇଯାଇଥାଏ। ମନୋବିଜ୍ଞାନ କହେ ଯେ ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ହୋଇଥାଏ, ସେହିଭଳି ମହିଳାମାନଙ୍କ ସହିତ ଜଣେ ପୁରୁଷ ଶାରୀରିକ ସମ୍ପର୍କ ରଖିବାକୁ ଅଧିକ ପସନ୍ଦ କରିଥାନ୍ତି। ମନୋବିଜ୍ଞାନ କହେ ଯେ ଗୁପ୍ତାଙ୍ଗରୁ ଧଳା ପାଣି ବାହାରିବାକୁ ବନ୍ଦ କରିବା ପାଇଁ ଫିଟକାରୀ ପାଣିରେ ଯୋନିକୁ ଧୋଇ ଦିଅନ୍ତୁ। ଏହା ବ୍ୟତୀତ ଆପଣ ଚାଉଳ ପାଣି ମଧ୍ୟ ବ୍ୟବହାର କରିପାରିବେ। ମନୋବିଜ୍ଞାନ କହେ ଯେ ଯଦି ଜଣେ ମହିଳା ଶାରୀରିକ ସମ୍ପର୍କ ରଖିବା ସମୟରେ ଚିତ୍କାର କରନ୍ତି, ତାହେଲେ ବୁଝିଯାଆନ୍ତୁ ସେ ଯୌନ ସମ୍ଭୋଗର ସନ୍ତୁଷ୍ଟ ହେତୁ ଏପରି ଚିତ୍କାର କରୁଛନ୍ତି। ମନୋବିଜ୍ଞାନ କହେ ଯେ ଶାରୀରିକ ଯୌନ ସମ୍ଭୋଗ ସମୟରେ ନଡ଼ିଆ ତେଲ ଲଗାଇବା ଦ୍ୱାରା ଯୋନିର ଶୁଷ୍କତା ଦୂର ହୋଇଥାଏ ଏବଂ ଯନ୍ତ୍ରଣାଦାୟକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମନୋବିଜ୍ଞାନ କହେ ଯେ ଯେଉଁ ମହିଳାଙ୍କ ଦୁଇ ସ୍ତନ ବଡ଼ ହୋଇଥାଏ, ସେହିଭଳି ମହିଳାଙ୍କ ସହିତ ସମ୍ଭୋଗ କରିବାକୁ ପୁରୁଷମାନେ ଅଧିକ ପସନ୍ଦ କରିଥାନ୍ତି।